ପୁରୀ ରାଜ୍ୟରେ ବିଜେପିର ନିର୍ବାଚନ ଫଳାଫଳକୁ ନେଇ ଖୁସି ବ୍ୟକ୍ତ କରିଛି ଓଡ଼ିଶା ରାଜ୍ୟ ବିଜେପି। ଅନ୍ୟ ରାଜ୍ୟର ଫଳ ଦେଖି ଓଡ଼ିଶା ରାଜନୀତି 2024ରେ ୟୁଟର୍ଣ୍ଣ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାବଲ। ଜନସାଧାରଣଙ୍କ ଆଶୀର୍ବାଦ ବିଜେପି ଉପରେ ଅଛି, ଏଥର ସରକାର ଗଢ଼ିବ ବିଜେପି, ଲଢ଼େଇ ଜୋରଦାର ହେବ, ଆଟାକିଂ ମୁଡ୍ରେ ଲଢ଼ି ସିଟ୍ ହାତେଇବ ବିଜେପି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଗତକାଲିର ଫଳ ଆସିଛି। ଘୋଷଣା ସର୍ବସ୍ୱ ନୁହେଁ, ବିଜେପି କାମକୁ ଗୁରୁତ୍ୱ ଦିଏ। ନିର୍ବାଚନରେ ତିନିଟି କଥା ସ୍ପଷ୍ଟ ହୋଇଛି, ପ୍ରଚାର ସର୍ବସ୍ୱ ହେଲେ ଲୋକେ ଭୋଟ ଦିଅନ୍ତିନି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ହରିଲୁଟ୍ କରିଥିଲେ, ତାହା ମଧ୍ୟ ଲୋକେ ଗ୍ରହଣ କରିନାହାନ୍ତି, ଏକଥା ସ୍ପଷ୍ଟ ହୋଇଛି। କେନ୍ଦ୍ର ହାତ ଖୋଲି ରାଜ୍ୟକୁ ପଇସା ଦେଇଛନ୍ତି, କିନ୍ତୁ ଦୁଇ ରାଜ୍ୟ ସରକାର ଠିକ୍ ଭାବେ ବିନିଯୋଗ କରିନାହାନ୍ତି, ଯାହା ଫଳ କଂଗ୍ରେସ ପାଇଛି। ଗରିବ, ମହିଳା, କୃଷକ ଏବଂ ଯୁବଜାତିଙ୍କର ଯଦି ବିକାଶ ହେବ ତାହେଲେ ଭାରତର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜଷ୍ଟିସ୍ ଟୁ ଅଲ୍କୁ ନେଇ ଆମେ କାମ କରୁଛୁ ବୋଲି କହିଛନ୍ତି ମନମୋହନ ସାବଲ। ଲୋକଙ୍କୁ କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ କଲେ ଲୋକ ଭୋଟ ଦେବେ ନାହିଁ। ଭୁଲ ତଥ୍ୟ, ମିଥ୍ୟା କଥା କହି ନିର୍ବାଚନ ପ୍ରଚାର କଲେ ଲୋକ ଭୋଟ ଦେବେ ନାହିଁ, ଇଏ ଗତକାଲି ଫଳାଫଳରୁ ସ୍ପଷ୍ଟ ହୋଇଛି। ଓଡ଼ିଶାରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି, ଓଡ଼ିଶା ହେଉଛି ହାଇଏଷ୍ଟ, 76% to 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି, ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ। ଓଡ଼ିଶାରେ ଭ୍ରଷ୍ଟ, ବ୍ୟଭିଚାରୀ, ଦୁର୍ନୀତି, ଅନ୍ୟାୟ, ବିଭିନ୍ନ ଯେଉଁ ଯାହା ଆପଣ ଆଡ଼ଜେକ୍ଟିଭ ଲଗେଇବେ, ସବୁ ଆଡ଼ଜେକ୍ଟିଭ ଏ ସରକାର ପାଇଁ ପ୍ରଯୁଜ୍ୟ ହେବ। ଆଖି, କାନ, ନାକ ନଥିବା ସରକାର, ଇଏ କୌଣସି ଗୋଟେ ଲୋକଙ୍କର ହୃଦୟ ସେଣ୍ଟିମେଣ୍ଟ ବୁଝୁ ନଥିବା ସରକାର। ଏବଂ ଏଠି ଆମେ ସମସ୍ତେ ଯେଉଁମାନେ ବିକାଶ ବହୁତ ପଛରେ, ଏଠି ନା ଏ ପଇସା 18,83,000 କୋଟି ଟଙ୍କା ମୋଦିଙ୍କ ପଇସାକୁ 9 ବର୍ଷ ଭିତରେ ଠିକ୍ ଭାବରେ ବିନିଯୋଗ କରାଗଲା, ଭିତ୍ତିଭୂମିର ପ୍ରତିଷ୍ଠା ହେଲା, ନା ପର୍ଯ୍ୟଟନ ବିକାଶ ହେଲା, ନା ଜଳସେଚନ ବ୍ୟବସ୍ଥା ହେଲା, ନା କୃଷି ଭିତ୍ତିକ ଶିଳ୍ପ ହେଲା, ନା ଆପଣଙ୍କର ଶୀତଳ ଭଣ୍ଡାର ହେଲା। ଆଉ ଏଠି 1.5 କୋଟି ପାଖାପାଖି ଯୁବକ ଆଜି ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। ଏ ବିଷୟରେ ଲୋକଙ୍କ ମନ ଆନ୍ଦୋଳିତ ହେଉଛି, ସାଧାରଣ ଲୋକ ଆଜି କହିପାରୁନି, କିନ୍ତୁ ତା ମନରେ ଅକୁଆ କଥା ଯେଉଁ ଅଛି, ଅସନ୍ତୋଷ ଅଛି, ତା ଆଗାମୀ ଦିନରେ ନିଶ୍ଚୟ ବିସ୍ଫୋରଣ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।